ଏହି ଭିଡ଼ିଓରେ ଆମେ କିଛି ଇଂଲିଶର କମନ୍ ୱାର୍ଡ଼ ବିଷୟରେ ଜାଣିବା, ଯାହାଫଳରେ ଆପଣମାନଙ୍କର ଇଂଲିଶରେ ସେଣ୍ଟେନ୍ସ କରିବା ପାଇଁ ସହଜ ହେବ। ଏହି ଭିଡ଼ିଓ ଖାସ୍ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଇ ମୁଁ, ଉଇ ଆମ୍ଭେ ବା ଆମ୍ଭେମାନେ, ୟୁ ତୁ ତୁମ୍ଭେ ତୁମ୍ଭେମାନେ, ଆପଣ ଆପଣମାନେ, ଦେ ସେମାନେ, ସେମିତି ହି ସେ ପୁରୁଷମାନଙ୍କ ପାଇଁ, ସି ସେ ସ୍ତ୍ରୀମାନଙ୍କ ପାଇଁ, ଇଟ୍ ଏହା ନିର୍ଜୀବ ବସ୍ତୁ ପାଇଁ, ମି ମୋତେ, ସେମିତି ଆୱାର ଆମ୍ବର, ୟୋର ତୁମର ତୁମମାନଙ୍କର, ଅସ୍ ଆମ୍ଭମାନଙ୍କୁ, ମାଇ ମୋର, ସେମିତି ହିମ୍ ତାଙ୍କୁ ପୁରୁଷମାନଙ୍କ ପାଇଁ, ହେର୍ ତାଙ୍କୁ ତାଙ୍କର ତାର ସ୍ତ୍ରୀମାନଙ୍କ ପାଇଁ, ହିଜ୍ ତାଙ୍କୁ ତାଙ୍କର ତାର ପୁରୁଷମାନଙ୍କ ପାଇଁ, ଦେୟାର ସେମାନଙ୍କର, ସେମିତି ଇଟ୍ସ ଏହାର ନିର୍ଜୀବ ବସ୍ତୁମାନଙ୍କ ପାଇଁ ଆମେ ୟୁଜ୍ କରିପାରିବା। ଦେମ୍ ସେମାନଙ୍କୁ, ଦିସ୍ ଏହା ସିଙ୍ଗୁଲାରରେ, ଦିସ୍ ଏହା, ଦ୍ୟାଟ୍ ତାହା ଏହା ମଧ୍ୟ ସିଙ୍ଗୁଲାରରେ। ତାପରେ ଦିଜ୍ ଏଗୁଡ଼ିକ, ଦୋଜ୍ ସେଗୁଡ଼ିକ, ଦିଜ୍ ଓ ଦୋଜ୍ ଆମେ ପ୍ଲୁରାଲରେ ୟୁଜ୍ କରିପାରିବା। ଏନି ୱାନ୍ କେହି ବି, ନୋ ୱାନ୍ କେହି ବି ନୁହଁ, ସେମିତି ଏଭ୍ରି ୱାନ୍ ପ୍ରତ୍ୟେକ ଜଣ ବା ସମସ୍ତେ, ଏଭ୍ରିବଡି ପ୍ରତ୍ୟେକ ଲୋକ, ଏଭ୍ରିଥିଙ୍ଗ ପ୍ରତ୍ୟେକ ଜିନିଷ ବା ସବୁକିଛି, ନଥିଙ୍ଗ କିଛି ନୁହେଁ, ସେମିତି ନେକ୍ସଟ ସମ୍ କିଛି, ଅଲ୍ ସବୁ, ଅଲୱେଜ୍ ସବୁବେଳେ, ନୋ ନାହିଁ, ନେଭର କେବେ ବି ନୁହେଁ, ସମଟାଇମ୍ସ କେବେ କେବେ, ଫର୍ ପାଇଁ, ୱିଥ୍ ସହିତ, ସେମିତି ଟୁୱାର୍ଡ଼ସ୍ ଆଡ଼କୁ, ଇନସାଇଡ୍ ଭିତରେ, ଆଉଟସାଇଡ୍ ବାହାର, ସୋ ତେଣୁ, ସେମିତି ଦ୍ୟାଟ୍ସ ହ୍ୱାଏ ସେଥିପାଇଁ, ବିକଜ୍ କାରଣ, ବଟ୍ କିନ୍ତୁ, ଏବାଉଟ୍ ବିଷୟରେ, ସେମିତି ଦେନ୍ ତାପରେ, ମେନି ଅନେକ, ହିଅର୍ ଏଠାରେ, ଦେୟାର ସେଠାରେ, ସେମିତି ଏଭ୍ରିୱେର୍ ସବୁଠି ବା ସବୁ ଜାଗାରେ, ନୋ ୱେର୍ କେଉଁଠି ବି ନୁହେଁ, କେଉଁଠି ବି ନୁହେଁ, ମୋର୍ ଅଧିକ, ଲେସ୍ କମ୍, ସେମିତି ବିଫୋର୍ ପୂର୍ବରୁ, ଆଫ୍ଟର ପରେ, ଅନଲି କେବଳ, ଏଗୋ ପୂର୍ବେ, ସେମିତି ଟୁଡେ ଆଜି, ୟଷ୍ଟରଡେ ଗତକାଲି, ଡେ ବିଫୋର୍ ୟଷ୍ଟରଡେ ପହରଦିନ ବା ଗତକାଲି ପୂର୍ବଦିନ, ଟୁମାରୋ ଆସନ୍ତାକାଲି, ସେମିତି ଡେ ଆଫ୍ଟର ଟୁମାରୋ ପହରଦିନ, ଆସନ୍ତାକାଲି ପରଦିନ, ଟୁ ନାଇଟ୍ ଆଜି ରାତି, ଲାଷ୍ଟ ନାଇଟ୍ ଗତ ରାତି, ସେମିତି ଟୁମାରୋ ନାଇଟ୍ ଆସନ୍ତାକାଲିର ରାତି, ସେମିତି ମିଡ୍ ନାଇଟ୍ ମଧ୍ୟରାତ୍ରି ବା ଅର୍ଦ୍ଧରାତ୍ରି, ଫ୍ୟୁ ଡେ ଏଗୋ କିଛି ଦିନ ପୂର୍ବେ, ୱାନ୍ସ ଥରେ ମାତ୍ର, ହାଉ ଲଙ୍ଗ କେବେ ଠାରୁ, ସେମିତି ଏଟ୍ର ଅର୍ଥ ହେଉଛି ରେ ସ୍ଥାନ ବା ମାର୍ଗକୁ ବୁଝାଏ, ଇନ୍ ରେ ବା ଭିତରେ, ଫ୍ରମ୍ ରୁ ବା ଠାରୁ, ଟୁ କୁ ବା ପାଖକୁ, ସେମିତି ସଚ୍ ଯେପରି, ଅନ୍ ଉପରେ, ଅପ୍ ର, ଏଣ୍ଡ ଓ ବା ଏବଂ, ସେମିତି ବାଏ ଦ୍ୱାରା, ଇଫ୍ ଯଦି, ଏଭର ସବୁବେଳେ ବା ସର୍ବଦା, ଏଭର ମୋର୍ ସବୁ ସମୟ ପାଇଁ, ସେମିତି କିଛି WH ୱାର୍ଡ଼, ହ୍ୱାଟ୍ କ'ଣ, ହୁ କିଏ, ହ୍ୱିଚ୍ କେଉଁଟା, ହ୍ୱାଏ କାହିଁକି, ସେମିତି ହ୍ୱେନ୍ କେବେ, ହାଓ କିପରି, ହୁଜ୍ କାହାର, ହୁମ୍ କାହାକୁ, ହ୍ୱେର୍ କେଉଁଠି, ହ୍ୱାଟ୍ ଏଲ୍ସ ଆଉ କ'ଣ, ହ୍ୱାଟ୍ ଫର୍ କ'ଣ ପାଇଁ,
ହ୍ୱାଟ୍ ଅଲ୍ କ'ଣ ସବୁ, ସେମିତି ହ୍ୱାଟ୍ ଏବାଉଟ୍ ବିଷୟରେ କ'ଣ, ହ୍ୱାଟ୍ ଇଭେନ୍ ଯାହା ବି, ହ୍ୱାଟ୍ ଏଭର୍ ଯେବେ ବି, ଫ୍ରମ୍ ହ୍ୱେର୍ କେଉଁଠାରୁ, ସେମିତି ୱିଥ୍ ହୋମ୍ କାହା ସହିତ, ହ୍ୱାଟ୍ ଟାଇମ୍ କେଉଁ ସମୟରେ, ହାଉ ମଚ୍ କେତେ, ହାଉ ମେନି ଟାଇମ୍ସ କେତେ ଥର। ଏହା ଥିଲା କିଛି ବେସିକ୍ ୱାର୍ଡ଼ ଯାହାକୁ ଆପଣମାନେ ଜାଣିଲେ ଇଂଲିଶ ସେଣ୍ଟେନ୍ସ ସହଜରେ କହିପାରିବେ। ଧନ୍ୟବାଦ।